ବିଏମ୍ସି କୁ ହାଇକୋର୍ଟଙ୍କ ତାଗିଦ। କୋଭିଡରେ ମୃତ୍ୟୁବରଣ କରିଥିବା ଜଣେ ବ୍ୟକ୍ତିଙ୍କ ଅସହାୟ ପତ୍ନୀଙ୍କୁ 3 ଦିନ ମଧ୍ୟରେ ମୃତ୍ୟୁ ସାର୍ଟିଫିକେଟ୍ ସହିତ ଅନ୍ୟାନ୍ୟ କାଗଜପତ୍ର ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଏହା ସହିତ ବିଏମ୍ସି କମିଶନର ବିଭିନ୍ନ ସାର୍ଟିଫିକେଟ୍ ଦେବା ପାଇଁ ସିଟିଜେନ୍ ଚାର୍ଟର କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ହାଇକୋର୍ଟଙ୍କ ବିଚାରପତି ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ ସଖିଲତା ସାହୁଙ୍କ ଆବେଦନର ଶୁଣାଣି କରି ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରିଣୀ ସଖିଲତା ସାହୁ ଏକ ରିଟ୍ ପିଟିସନ ଜରିଆରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଥିଲେ। କୋଭିଡ୍-19ରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ପରେ ନିଜର ଗୁଜୁରାଣ ମେଣ୍ଟାଇବାରେ ଅସମର୍ଥ ହୋଇପଡ଼ିଥିବା ଆବେଦନରେ ଉଲ୍ଲେଖ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ କୋଭିଡ୍ ମୃତ୍ୟୁ ପାଇଁ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଥିବା ବେଳେ ଏଥିପାଇଁ ଆବେଦନ କରିବାକୁ ସଖିଲତା ସାହୁଙ୍କୁ ନିକଟରେ କୋଭିଡ୍ ମୃତ୍ୟୁ ସାର୍ଟିଫିକେଟ୍ ନଥିଲା। ତେବେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବିଏମ୍ସି କମିଶନର କୋଭିଡ୍ ମୃତ୍ୟୁ ସାର୍ଟିଫିକେଟ୍ ଓ ସେ ସମ୍ପର୍କିତ ଅନ୍ୟାନ୍ୟ କାଗଜପତ୍ର ଯୋଗାଇ ଦେଇ ନଥିଲେ। ତେଣୁ ବାଧ୍ୟ ହୋଇ ଆବେଦନକାରିଣୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏଭଳି ସମ୍ବେଦନଶୀଳ ମାମଲାର ଶୁଣାଣି କରି ଓଡ଼ିଶା ହାଇକୋର୍ଟ 3 କାର୍ଯ୍ୟ ଦିବସ ମଧ୍ୟରେ ଆବେଦନକାରିଣୀଙ୍କୁ କୋଭିଡ୍ ମୃତ୍ୟୁ ସାର୍ଟିଫିକେଟ୍ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର ମହାନଗର ନିଗମ ଜନ୍ମ ମୃତ୍ୟୁ ଭଳି ବିଭିନ୍ନ ସାର୍ଟିଫିକେଟ୍ ଜନସାଧାରଣଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଯୋଗାଇ ଦେବାରେ ଅସମର୍ଥ ହେଉଥିବା ହାଇକୋର୍ଟ ହୃଦୟଙ୍ଗମ କରିଛନ୍ତି। ତୁରନ୍ତ ବିଏମ୍ସି କମିଶନର କେଉଁ ସେବା କେତେ ଦିନ ମଧ୍ୟରେ ଯୋଗାଇ ଦିଆଯିବ ସେ ନେଇ ଏକ ସିଟିଜେନ୍ ଚାର୍ଟର ଓଡ଼ିଆ ଭାଷାରେ ଲେଖି ଲୋକଙ୍କ ଅବଗତି ନିମନ୍ତେ ବିଏମ୍ସିର ବିଭିନ୍ନ ସ୍ଥାନରେ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହା ସହିତ ସିଟିଜେନ୍ ଚାର୍ଟର ସମ୍ପର୍କିତ ଏକ ସତ୍ୟପାଠ 13 ଅଗଷ୍ଟ ସୁଦ୍ଧା ହାଇକୋର୍ଟଙ୍କ ନିକଟରେ ଦାଖଲ କରିବାକୁ ବିଏମ୍ସି କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏହି ମାମଲାର ପରବର୍ତ୍ତୀ ଶୁଣାଣି 16 ଅଗଷ୍ଟକୁ ଧାର୍ଯ୍ୟ କରାଯାଇଛି। ବିଭୂତି ସାହୁ ସିନିୟର ଲିଗାଲ ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବିଭୂତି, ବିଏମ୍ସିକୁ ହାଇକୋର୍ଟଙ୍କ ତାଗିଦ ଏବଂ ଯେଉଁ ମହିଳା ଜଣକ ରହିଛନ୍ତି କୋଭିଡ୍-19ରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା ତାଙ୍କୁ 3 ଦିନ ମଧ୍ୟରେ ସାର୍ଟିଫିକେଟ୍ ପ୍ରଦାନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଦେଖନ୍ତୁ ପ୍ରିୟଙ୍କା, ଇଏ ଗୋଟେ ବଡ ନିର୍ଦ୍ଦେଶନାମା ଏବଂ କଡ଼ା ତାଗିଦ ଭୁବନେଶ୍ୱର ମହାନଗର ନିଗମକୁ ଓଡ଼ିଶା ହାଇକୋର୍ଟଙ୍କର ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ ଏ ମାମଲାର ଶୁଣାଣି କରି ସଖିଲତା ସାହୁଙ୍କ ଆବେଦନର ଯେତେବେଳେ ଶୁଣାଣି କରିଥିଲେ ସେ ସମୟରେ ଏଇ କଡ଼ା ନିର୍ଦ୍ଦେଶ ଦେଇଥିଲେ ଏବଂ ଅସନ୍ତୋଷ ବ୍ୟକ୍ତ କରିଥିଲେ ଯେ କିଭଳି ବର୍ଷ ବର୍ଷ ଧରି ଜଣଙ୍କର ଡେଥ୍ ସାର୍ଟିଫିକେଟ୍, ଯିଏକି କୋଭିଡ୍-19ରେ ମୃତ୍ୟୁବରଣ କରିଥିଲେ, ତାଙ୍କ ସାର୍ଟିଫିକେଟ୍ ମିଳିନଥିଲା ଏବଂ ସଖିଲତା ସାହୁ ଯିଏକି ଆବେଦନକାରିଣୀ ରହିଛନ୍ତି ସେ ରାଜ୍ୟ ସରକାରଙ୍କର 50,000 ଟଙ୍କାର ଏକ୍ସଗ୍ରାଟିଆ ଆମାଉଣ୍ଟ ପାଇବାରେ ଅସମର୍ଥ ହୋଇଥିଲେ ଏବଂ ସେ ଯେତେବେଳେ ବିଏମ୍ସିଙ୍କୁ ଆବେଦନ କରିଥିଲେ ତାଙ୍କର ଡେଥ୍ ସାର୍ଟିଫିକେଟ୍ ପାଇଁ ସ୍ୱାମୀଙ୍କର, ତାହା ତାଙ୍କୁ ଦିଆଯାଇନଥିଲା। ଏଥିରେ ଘୋର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମାନ୍ୟବର ଓଡ଼ିଶା ହାଇକୋର୍ଟ ଏବଂ ମାନ୍ୟବର ହାଇକୋର୍ଟ କଡ଼ା ନିର୍ଦ୍ଦେଶନାମା ଦେଇଛନ୍ତି ତାଙ୍କୁ 3 କାର୍ଯ୍ୟ ଦିବସ ଭିତରେ ଏ ସାର୍ଟିଫିକେଟ୍ ଯୋଗାଇ ଦେବା ସହିତ କିଭଳି ଗୋଟେ ସିଟିଜେନ୍ ଚାର୍ଟର ବା ନାଗରିକ ଘୋଷଣା ପତ୍ର ବିଏମ୍ସି କମିଶନର ଜାରି କରିବେ ଏବଂ ବିଏମ୍ସିର ବିଭିନ୍ନ ସ୍ଥାନରେ ତାହା ଲାଗୁ କରାଯିବ, କୋଉ ସାର୍ଟିଫିକେଟ୍ କେତେ ଦିନ ଭିତରେ ଦିଆଯିବ, ବିଶେଷ ଭାବେ ଜନ୍ମ ମୃତ୍ୟୁ ପଞ୍ଜୀକରଣ ଭଳି କାର୍ଯ୍ୟ ବିଏମ୍ସି ସିଏମ୍ସି ବା ବିଭିନ୍ନ କମିଶନରକୁ ରହିଥିବା ବେଳେ ଯେତେବେଳେ ସେ କାର୍ଯ୍ୟ ସଠିକ ଭାବେ ହେଉନାହିଁ ବୋଲି ଓଡ଼ିଶା ହାଇକୋର୍ଟ ହୃଦବୋଧ କରିଛନ୍ତି ଏବଂ ଏ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତା ସହିତ ବିଏମ୍ସିକୁ ସିଟିଜେନ୍ ଚାର୍ଟର ସମ୍ପର୍କିତ ସତ୍ୟପାଠ ଦାଖଲ କରିବା ପାଇଁ 13 ଅଗଷ୍ଟ ସୁଦ୍ଧା ନିର୍ଦ୍ଦେଶ ଦେଇଛନ୍ତି। ଏ ମାମଲାର ପରବର୍ତ୍ତୀ ଶୁଣାଣି 16 ଅଗଷ୍ଟକୁ ଧାର୍ଯ୍ୟ କରାଯାଇଛି, କିନ୍ତୁ ଯିଏ ସଖିଲତା ସାହୁ ଆବେଦନକାରିଣୀ ତାଙ୍କୁ 3 ଭିତରେ ତାଙ୍କର ସ୍ୱାମୀଙ୍କର ଡେଥ୍ ସାର୍ଟିଫିକେଟ୍ ଯୋଗାଇ ଦେବାକୁ ନିର୍ଦ୍ଦେଶ ରହିଛି। ଏ ନିଶ୍ଚିତ ରୂପେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ମାନ୍ୟବର ଗୋଟିଏ କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ ବିଏମ୍ସିକୁ ତାଗିଦ କରିଛନ୍ତି ହାଇକୋର୍ଟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।